ରାଧା ଗୋଟେ କୁନି ଝିଅଟିଏ। ଶିଶୁ ମନ୍ଦିରରେ ପ୍ରାରମ୍ଭ ସାରି ବୋଧ କ୍ଲାସରେ ପାଠ ପଢୁଥାଏ। ତାର ବାପା ଗୋଟେ ଘରୋଇ କମ୍ପାନୀର କର୍ମଚାରୀ। ସ୍କୁଲଠାରୁ 3 କିଲୋମିଟର ଦୂରରେ ତାର ଘର। ଦିନେ ସେ ତା ମାଆକୁ କହିଲା, ମା, ଏଇ ଯୋଉ ଗାଡ଼ି ଗୁଡ଼ାକରେ ପିଲାମାନେ ଯାଉଛନ୍ତି, ମତେ ବି ସେଇଥିରେ ଯିବାର ଅଛି। ହେଲେ ତମେ ତ ମତେ ସବୁଦିନ ଚଲେଇ ଚଲେଇ ନେଇକି ସ୍କୁଲରେ ଛାଡ଼ି ଆସୁଛ। ରାଧା କେମିତି ଜାଣିବ? ବାପା ରୋଜଗାର କରୁଥିବା ଟଙ୍କା ତ ତାର ସ୍କୁଲ ଫିସ୍ ଆଉ ଘର ଭଡ଼ାରେ ଚାଲି ଯାଉଥିଲା। ତା କଥା ଶୁଣି ମା କହିଲେ, ହଉ ହଉ ଠିକ୍ ଅଛି। ତା ପରଦିନରୁ ରାଧା ସେଇ ରିକ୍ସା ଗାଡ଼ିରେ ଗଲା ଆଉ ବହୁତ ଖୁସି ହେଲା। ଦେଖୁ ଦେଖୁ ମାସେ ବି ପୁରିଗଲା। ରିକ୍ସାବାଲା ଆଉ ନେଲାନି। ଆଉ ମାଆକୁ ଦେଖି ରିକ୍ସାବାଲା କହିଲା, ଭଡ଼ା ଦଉନ, ମାସେ ହେଲାଣି ପରା। ମା କହୁଛନ୍ତି, ଦେଇଦେବି, ଆଉ ଟିକେ ଅପେକ୍ଷା କର। ରିକ୍ସାବାଲା କହୁଛି, ଦେଇପାରିବନି ତ ଏଥିରେ କ'ଣ ପାଇଁ ଛାଡ଼ୁଥିଲ? ମା ତା କଥା ଶୁଣି ବହୁତ କାନ୍ଦିଲେ। ତାପରେ ମା ରାଧାକୁ କିଛି ବୁଝେଇବା ପୂର୍ବରୁ ରାଧା ସବୁ ବୁଝି ଯାଇଥିଲା। ଛୋଟବେଳୁ ସେ ଦୁନିଆ ଦେଖିବା ଶିଖିଗଲା।